ଆଜି ସକାଳୁ ଉଠୁ ଉଠୁ ମୋତେ ଇଚ୍ଛା ହେଲା ଟିକେ ପଖାଳ କଂସେ ଖାଇବା ପାଇଁ। ସେଥିପାଇଁ ଖରାବେଳେ ପଞ୍ଚ ଫୁଟଣ ପକେଇକି ଛୁଙ୍କ ଦେଇକି ଗୋଟେ ପଖାଳ ବନେଇଲି, ତା ସାଇଡ଼ରେ ପଞ୍ଚ ତିଅଣ ଖାଇଲି। ମିକ୍ସଚର, ବଢ଼ି ଚୁରା ଆଉ ଚିଙ୍ଗୁଡ଼ି ଛେଚା, ଆଳୁ ଚକଟା, ତା ସହିତ ଆମ୍ବୁଲରେ ଲଙ୍କା ରସୁଣ ମନ୍ଥିକି ପାଗଟେ କରିକି ପେଟେ ଖାଇଦେଲି। ଗରାଜରେ ମୋ ଚପଲ ଗୁଡ଼ାକ ସବୁ ଏପଟ ସେପଟ ପଡ଼ିଥିଲା। ଯେହେତୁ ଆମର ଜୋତା ଷ୍ଟାଣ୍ଡଟା ବହୁତ ଉପରେ ଅଛି, ସିଡ଼ି ପକେଇକି ଜୋତା ଗୁଡ଼ାକ ସବୁ ସାଇତି କରିକି ରଖିକି ଓହ୍ଲଉଥିଲି, ବର୍ଷା ନାଦିଲା। ମାନେ ଅଲଗା ପ୍ରକାର ବର୍ଷା ହେଉଥିଲା, କିନ୍ତୁ ମଜା ବି ଆସୁଥିଲା ସେ ସୁଲୁସୁଲିଆ ପବନରେ। ଗରାଜ ଗୁଡ଼ାକ ସଫାସଫି କରିକି ସନ୍ଧ୍ୟାବେଳେ ରେଡ଼ି ହେଇକି ମୁଁ ବାହାରିଲି ଅଜୟ ଭାଇଙ୍କ ଘରକୁ। ମାନେ ପ୍ରତି ଫ୍ରାଇଡ଼େ ମୁଁ ତାଙ୍କ ଘରକୁ ଯାଏ। ଆସିକି ପହଞ୍ଚିଲି ଅଜୟ ଭାଇଙ୍କ ଘରେ, ଦେଖେ ତ ସେ ବନେଇଥିଲେ ବିରିୟାନୀ, ତା ସହିତ ଚିକେନ୍ ଚଙ୍ଗରେଜି। ନାଁଟା ଅଲଗା ପ୍ରକାର ଥିଲା, କିନ୍ତୁ ଚିକେନଟା ବହୁତ ଟେଷ୍ଟି ଥିଲା। ତାକୁ ଖିଆପିଆ ସାରିବା ପରେ ସାଙ୍ଗମାନଙ୍କ ସହିତ ବସିକି ରାତିଟା କଟେଇଥିଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।